ସାଙ୍ଗମାନେ ଦେଖିପାରୁଥିବେ ମମି, ମୁଁ ଭିଡ଼ିଓ କରିବାଟା ଭୁଲି ଯାଇଥିଲି। ଉପମାଟା ବନଉଛି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଜାରି ସାରିଲାଣି। ଆଉ ଏବେ ଟମାଟର ପକେଇଲା, ବିଲାତି ଯାହା କୁହନ୍ତି, ଅଲଗା ଭାଷାରେ ବିଲାତି କୁହନ୍ତି। ଆଉ ଦେଖିପାରୁଥିବେ ଆଳୁ କଟା ହେଇଛି, ସବୁ ଆଳୁ, ଏତିକି ସବୁ ଆଳୁ କଟା ହେଇଛି। ପିଆଜ ଲଙ୍କା ସବୁ ଜରା ସରିଲାଣି। ଆଉ ଏଇଠି ଦେଖିପାରୁଥିବେ ସୁଜିଟା ଭଜା ହେଇକି ଥୁଆ ହେଇଛି। ଆଉ ସେଇଠି ଆଉ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଜରା ହେଉଛି। ସେମାନେ ଦେଖିପାରୁଥିବେ ଲୁଣ ଏବେ ପଡ଼ିଲା, ଲୁଣ ଆଉ ହଳଦୀ ପଡ଼ିବ। ଲୁଣ, ହଳଦୀ, ଯାହା ସବୁ ମସଲା ପଡ଼େ, ମୁଁ କ'ଣ, ମୁଁ ଏତେ କଥା ଜାଣିନି। ମମି ତାର ବନଉଛି, ଆମେ ଖାଇବା କଥା ଖାଉଛୁ। ହଳଦୀ ପଡ଼ିଲା ଆଉ ସେଇ ମମି ଗୋଳେଇ ଦେଲା। ମମି ତାର ଯାହା ବନାଏ ବଢ଼ିଆ ବନାଏ, ବହୁତ ବଢ଼ିଆ ବନାଏ। ତା ହାତ ରନ୍ଧା ଖାଇବା ଭଲ ଲାଗେ ସମସ୍ତଙ୍କୁ, ତ ନିଜ ମା ହାତ ରନ୍ଧା ଖାଇବା ଭଲ ଲାଗେ। ଟମାଟୋ ହେଇଗଲାଣି, ଏବେ ଆଳୁ ପଡ଼ିବ। ଆଳୁ କଟା ହେଇଛି, କିଛି ପରିବା ନଥିଲା, ଆଳୁ ତ ପକାଇଦେଲା। ଆମ ଓଡ଼ିଶା, କଲିକତା ସବୁ ସିଆଡ଼େ ସବୁ ବିହାର ଫିହାର, ଓଡ଼ିଶା, କଲିକତା, ଛତିଶଗଡ଼ ସିଆଡ଼େ ସବୁ ତ ଆଳୁ, ଆଳୁ ବିନା କିଛି ନାହିଁ। ଆଳୁ ହେଲା ଆମର ମେନ୍ ପରିବା। ଆଳୁ ତ ସବୁ ପିଲାମାନଙ୍କ ଫେଭରାଇଟ୍, କାହାର କେଉଁଠି ନଥିବ। ମୋର କିନ୍ତୁ ବହୁତ ଆଳୁ ତ ମୋର ତ ପୁରା ଫେଭରାଇଟ୍। ଆଉ ପାଣି ଟିକେ ପଡ଼ିବ ନା, ପାଣି ପଡ଼ିବ। ଘୋଡ଼ା ହେଲା, ଢାଙ୍କୁଣୀ ଘୋଡ଼ା ହେଲା। ଅଳ୍ପ ଅଳ୍ପ ଆଳୁ ଜରିଲାଣି। ଆଉ ପୁଣି ଘୋଡ଼ଣୀ ଘୋଡ଼ା ହେଲା, 2 ମିନିଟ୍ କି 1 ମିନିଟ୍ କେତେ ହେଲାଣି। ଢାଙ୍କୁଣୀଟା ଉଠିଗଲା, ଆଳୁ ବୋଧହୁଏ ସିଝିଗଲାଣି। ସିଝିଗଲାଣି ନା ସିଝିନି, ଆଉ ଟିକେ ସିଝି, ମିନିଟିଏ ବସେଇଲା, ଆଉ ଟିକେ ସିଝିବ। ଆଉ ପାଣି ଦିଆହେଲା। ଏଇ ଯେଉଁ ଜରା ହେଲା ଆଳୁଟା, କାଶ ଟିକେ ହେଲା, ଆଉ ପାଣି ପଡ଼ିଲା। ତାପରେ ପାଣି ଗରମ, ପାଣି ଟିକେ ଫୁଟିବ। ତାପରେ ଏଇ ଯେଉଁ ସୁଜିଟା ଏଇଠି ଦେଖିପାରୁଥିବେ, ସୁଜିଟା ଥୁଆ ହେଇଛି, ଦେଖିପାରୁଥିବେ। ସୁଜିଟା ଜରି ସାରିଲା ପରେ, ନା, ପାଣିଟା ଫୁଟି ସାରିଲା ପରେ ସୁଜିଟା ପଡ଼ିବ। 5 ମିନିଟ୍ ହେଲା ପରେ ତାପରେ ଯାଇକି ଆମର ଉପମା ରେଡ଼ି। ଫାଇନାଲ୍ ଢାଙ୍କୁଟା ଖଡ଼ା ସରିଲା। ଦେଖିପାରୁଥିବେ କୋଳା ଫୁଟୁଛି। ଆଉ ସୁଜିଟା ପଡ଼ିଲା, ସୁଜିଟା ପଡ଼ିଲା। ଏବେ ତମ ଆପଣମାନେ ମ୍ୟାଜିକ୍ ଦେଖନ୍ତୁ, ଖାଲି ଫୁଟ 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 ହେଇକି ଉଠିବ। ଏବେଠୁ ତ ରେଡ଼ି ହେଇଗଲା, ପୁରା ରେଡ଼ି ହେଲାଣି। ଫୁଟ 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 ହେଇକି ଉପରୁ ଖାଲି ଉଠିବ ଗୋଟେ ଗୋଟେ ଜାଗାରୁ। ମମି ଟିକେ ଗୋଳା, ପୋଛିକି ପୁରା ମମି ପକେଇଦେଲା। ମାନେ ଯେଉଁ ଫୁଟ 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 ହେବ ଏଇନା ବହୁତ ସମୟ। ଢାଙ୍କୁଣୀ ଘୋଡ଼ା 5 ମିନିଟ୍ ପରେ ଆମ ଉପମାଟା ରେଡ଼ି। ଦେଖ ଦେଖ, ଫୁଟ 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 ହେଉଛି, ଛିଟୁକୁଛି ଚାରିଆଡ଼େ। ଆଜି ଉପମାଟା ପାଣିଆ ହେଉଛି, କାଠ ମାନେ ଟାଣ ହୁଏ, ପାଣିଆ ହେଉଛି, କାରଣ ବୋଉର ଦାନ୍ତ ଆଜି ଓପଡ଼ା ହେଲା ତ ବୋଉ ଚୋବେଇ ଖାଇପାରିବ ନା, ସେଥିପାଇଁ ବୋଉ ପାଇଁ ଆମେ କରିଦେଉଛୁ। ଆଉ ବୋଉ ନହେଲେ ତ ବୋଉ ତାର ପାନ ସବୁ ଏନି ଟାଇମ୍ ବୋଉ ପାନ ଖାଏ। ଆଉ ବୋଉ ପାଇଁ ନରମ ହେଉଛି, ବୋଉ ଖାଇବ। ଢାଙ୍କୁଣୀଟା ଘୋଡ଼ା ହେଲାଣି, 5 ମିନିଟ୍ ଓନ୍ଲି, ତାପରେ ଆମର ରେଡ଼ି ହେଇଯିବ ଉପମା। ଉପମାଟା ରେଡ଼ି ହେଇଗଲାଣି, ମାନେ ରେଡ଼ି ହେଇ ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଦେଖିପାରୁଥିବେ ଲୁକ୍ଟା କେମିତି କ'ଣ ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଉପମା ମୋ ମମି ବନାଉଛି। ଢାଙ୍କୁଣୀ ଘୋଡ଼ା ହେଲା। ଫାଇନାଲି ରେଡ଼ି, ଉପମାଟା ରେଡ଼ି ହେଇଗଲାଣି। ଆଉ ଖାଇକି ଦେଖିବା କେମିତି କ'ଣ ହେଇଛି। ଫାଇନାଲି ଉପମାଟା ରେଡ଼ି। ଆଉ ଘରେ ଯାହା ରୋଷେଇ ହୁଏ, ମୁଁ ମାନେ ଘରେ ଯାହା ରୋଷେଇ ହୁଏ ଫାଷ୍ଟ ତ ମୁଁ ଖାଏ। ଆଉ ଖାଇକି ଦେଖିବା କେମିତି କ'ଣ ହେଇଛି। ବହୁତ ଗରମ ହେଇଛି, ଟିକେ ଚାଖିକି ଦେଖିବା। ଏଇଠୁ ନେଲେ ଦେଖନ୍ତୁ, ଏଇଠୁ ବହୁତ ୟମି ହେଇଛି, ପୁରା ନେକ୍ସଟ ଲେଭେଲ୍, ମୋ ମମି ହାତ ରନ୍ଧା। ଆଉ ଆପଣମାନେ ସାନ ଭାଇ ଭାବିକି କି ସାନ ପୁଅ ଭାବିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।